ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ତେଜପତ୍ର ଜାଳିଲେ କ'ଣ ହେବ, ଆସନ୍ତୁ ଜାଣିନେବା। ରୋଷେଇ ଘରର ଏକ ଅତ୍ୟାବଶ୍ୟକ ଜିନିଷ ହେଉଛି ତେଜପତ୍ର। ଏହି ତେଜପତ୍ର ଅନୁଯାୟୀ ତେଜପତ୍ରର ସୁଗନ୍ଧ ଶରୀର ତଥା ମନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। ରଜନୀକାନ୍ତ ପାଣିଙ୍କ କହିବା ଅନୁଯାୟୀ, ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି? ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ। ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ 4 ଥର ମେଡ଼ିଟେସନ୍ କଲା ପରେ, କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଆସି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି। ଆଚ୍ଛା, ପୁଅ? ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି। ଏହା ଖାଦ୍ୟରେ ଏହାର ବ୍ୟବହାର ବ୍ୟତୀତ ଏହି ତେଜପତ୍ରର ଅନେକ ଗୁଣ ଜଡ଼ିତ। ଉଦାସୀନତା, ଚିନ୍ତା କିମ୍ବା କୌଣସି ମାନସିକତା ଚାପରୁ ମୁକ୍ତି ପାଇବା ପାଇଁ ଏହି ତେଜପତ୍ରକୁ ପୁରୁଣା କାଳରୁ ବ୍ୟବହାର କରାଯାଇ ଆସୁଅଛି। ଏକ ହାଣ୍ଡିର 5 କିମ୍ବା 7ଟି ତେଜପତ୍ର ନିଅ ଓ ସେହି ତେଜପତ୍ରର ଧୂଆଁକୁ ସମଗ୍ର ଘରରେ ବିସ୍ତାର କର। କେବଳ ଜୀବାଣୁ ନୁହନ୍ତି, କୋଠରୀରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ତେଜପତ୍ରର ଧୂଆଁରୁ ବାହାର କରାଯାଇପାରିବ। ତେଜପତ୍ରର ଜଳୁଥିବା ଗନ୍ଧ ଶାରୀରିକ ଥକ୍କା, ପେଟ ଯନ୍ତ୍ରଣା, ଭାଇରାଲ ସଂକ୍ରମଣ ଇତ୍ୟାଦିରୁ ମୁକ୍ତି ଦେବ। ଅନ୍ୟପଟେ ଏହି ସୁଗନ୍ଧ ଆମ ସ୍ନାୟୁ ପ୍ରଣାଳୀ ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଥାଏ। ତେଜପତ୍ରର କିଛି ଏପରି ଫାଇଦା ବାବଦରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଏହା ଭିତର ବହୁତ କିଛି ଔଷଧୀୟ ତତ୍ତ୍ୱ ରହିଥାଏ। ଆପଣମାନେ ତ ଜାଣିଥିବେ, ଭାରତକୁ ମସଲାର ଗନ୍ତାଘର କୁହାଯାଏ। ଏପରି କୌଣସି ଭାରତୀୟ ନଥିବେ ଯେଉଁମାନେ ମସଲାର ବ୍ୟବହାର କରୁନଥିବେ। ତେଜପତ୍ର ସମସ୍ତ ଭାରତୀୟଙ୍କ ଘରେ ନିଶ୍ଚିତ ରହିଥାଏ। ଏହାର ବ୍ୟବହାରରେ ଛୋଟ ବଡ଼ ରୋଗର ନିବାରଣ ହୋଇଥାଏ। ତେଜପତ୍ରକୁ ମସଲା ରୂପରେ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଏହାର ବ୍ୟବହାର ଆୟୁର୍ବେଦିକ ଔଷଧ ରୂପରେ ମଧ୍ୟ କରାଯାଇଥାଏ। ଖାଦ୍ୟରେ ତେଜପତ୍ର ପକାଇଲେ ଖାଦ୍ୟର ସୁଗନ୍ଧ ବଢ଼ିଥାଏ। ଖାଦ୍ୟ ତିଆରି କରିବାରେ ତେଜପତ୍ରକୁ ପ୍ରୟୋଗ କରାଯାଏ, ଯାହାଫଳରେ ଖାଦ୍ୟର ସ୍ୱାଦ ସହ ତାହାର ସୁଗନ୍ଧ ବହୁତ ବଢ଼ିଯାଏ। ଧନ୍ୟବାଦ।